ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିକଟସ୍ଥ ଆଙ୍କୁଲାଚଟି ଗ୍ରାମରେ ବାସ କରନ୍ତି ସନ୍ତୋଷ ବାରିକ। ପରିବାର କହିଲେ ମା ଓ ବାପା ଅଇଁଠା ବାରିକଙ୍କ ସମେତ ତିନି ଭାଇ ମିଶି 5 ଜଣ। ଭାଇମାନଙ୍କ ମଧ୍ୟରେ ସନ୍ତୋଷ ହେଉଛନ୍ତି ବଡ଼ ଭାଇ। ସେ ଦୀର୍ଘ 12 ବର୍ଷ ହେଲା ଫାଇଲେରିଆ ଆକ୍ରାନ୍ତ ହୋଇ ଦୁର୍ଦିନରେ ବିତୁଛି ଜୀବନ। ଏହି ରୋଗରେ ଆକ୍ରାନ୍ତ ହେବା ପୂର୍ବରୁ ସେ ସେଲୁନ୍ ଖୋଲି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଫାଇଲେରିଆରେ ଏଭଳି ଆକ୍ରାନ୍ତ ହୋଇଛି ଯେ ଜଙ୍ଘ ପାଖରୁ ତଳିପାଦ ଯାଏଁ ସମ୍ପୂର୍ଣ୍ଣ ଫୁଲି ଯାଇଛି, ଯାହା ଫଳରେ ସେ ଚାଲି ପାରୁନାହାନ୍ତି କି ବସି ଉଠି ପାରୁନଥିବା କଥା ଜଣାପଡ଼ିଛି। ଏଥିପାଇଁ ବିଭିନ୍ନ ମେଡିକାଲକୁ ଯାଇ ଯାଇ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା କଥା ସନ୍ତୋଷ ବାରିକ କହିଥିଲେ। ତେବେ ଆମ ପ୍ରତିନିଧି ଏ ବୟସରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଏଥିପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଥିଲେ ସରପଞ୍ଚ। ପରିଚୟ କହିଲେ। ମୋ ନାଁ ସନ୍ତୋଷ ବାରିକ, ଗ୍ରାମ ଆଙ୍କୁଲା, ପୋଷ୍ଟ ଆଙ୍କୁଲାଚଟି। କ'ଣ ହେଇଛି ଆପଣଙ୍କର? ମୋର 10-12 ବର୍ଷ ହେଲା ମୋ ଗୋଡ଼ ପାଇଲେରିଆ ଯୋଗୁଁ ମୁଁ କୁଆଡ଼େ କିଛି କରିପାରୁନି। ଆଉ ମୁଁ ଗୋଟେ ଛୋଟକାଟିଆ ସେଲୁନ୍ କରିକି ବସିଥିଲି। ତାପରେ ମୋର ଦେହ ଖରାପ ହେଲା ଗୋଡ଼ ଯୋଗୁଁ। ମୋ ବାପା ମାଆକୁ ଆଉ ମୁଁ ଚଳେଇ ପାରିଲିନି। ସେମାନେ ଏବେ ସୁଦ୍ଧା ଆଠ ଆଠ ନଅ ଦିନ 9 ବର୍ଷ ହେଲା ମୋତେ ବାପା ମା' ମୋର ସେବା କରୁଛନ୍ତି, ମୋର ମୋର ସେବା କରୁଛନ୍ତି। ଆମ ଝାଡ଼ା ଗାଧେଇ ମୁଁ କୁଆଡ଼େ ଯାଇପାରୁନି, ଏ ଘରେ ସବୁ କରୁଛି। ମୋର ବାପା ମା' ସାହାଯ୍ୟ ସେବା ସୁଯୋଗ କରୁଛନ୍ତି। ସରକାର ସହାୟତା ମୋତେ କିଛି ମିଳିଲେ ମୁଁ ଚିର ଉପକୃତ ହେବି, ଏତିକି ପ୍ରାର୍ଥନା କରି କହୁଛି। ମୋତେ ଯଦି ନ ସାହାଯ୍ୟ କରିବେ, ମୁଁ ଯଦି ଅକର୍ମଣ୍ୟ ଚାଲି ନ ପାରିବି, ମୋ ବାପା ମା' ମରିଯିବେ, ମୁଁ ମୁଁ ମରିଯିବି ବୋଲି ମୁଁ ଭାବୁଛି। ମୁଁ ମରିଯିବି। ମୋତେ ସହାୟତା କରନ୍ତୁ, ସରକାରଙ୍କୁ ଅନୁରୋଧ କରୁଛି। ମୋର ଆମେ ହେଉଛୁ ଅର୍ଥହୀନ। ବଡ଼ ଡାକ୍ତରଖାନାକୁ ମୁଁ ଯାଇପାରୁନି। ମୋ ଆମ ପାଖରେ ପଇସା, ବାପା ମା' ପାଖରେ ପଇସା ପତ୍ର ନାହିଁ। ଆଉ ସରକାରଙ୍କୁ ସହାୟତା ଯୋଗୁଁ ହେଲେ ମୁଁ ଚିର ଉପକୃତ ହେବି। ଆପଣ ପରିଚୟ କୁହନ୍ତୁ। ମୋ ନାଁ ଅଇଁଠି ବାରିକ, ଗାଁ ଆଙ୍କୁଲା। ମୋ ବଡ଼ ପୁଅ ସନ୍ତୋଷ ବାରିକ ଏ ଫାଇଲେରିଆରେ କିନା ବହୁତ ପୀଡ଼ିତ ଅଛି। ସିଏ ଆଗରୁ ଗୋଟେ ସେଲୁନ୍ ଦେଇଥିଲା, ଛୋଟକୁଟିଆ ସେଲୁନ୍, ସେଇଥିରେ ଆମେ ପରିବାର ଚଳୁଥିଲୁ। ଏବେ 10-12 ବର୍ଷ ହେଲା ଏମିତି ରୋଗରେ ପଡ଼ିଛି ରହିଛି। ଆଉ ସେଠି କିଛି କରିପାରୁନି, କିଛି କରୁନି, କିଛି ଇଏ କରିପାରୁନି। ଯଦି ସରକାର ଆମକୁ ଟିକେ ଦୟା କରନ୍ତେ, ତାହେଲେ କିନା ଆମେ ଟିକେ ଉପକୃତ ହୁଅନ୍ତୁ। ଆଗରୁ ମୋର ଯାହା ପଇସା ପତ୍ର ଯାହା ରୋଜଗାର କରେ, ମୂଲିଆପତି କରିକି ସେଇ ପଇସାରେ ମୁଁ ତାକୁ ଦେଖା ଚାହାଁ କଲି, ଔଷଧ ପତ୍ର ଦେଲି। ଆଉ କିଛି କରିବାର ମୋର ବଳ ନାହିଁ। ଔଷଧ ପତ୍ର ଦେବାକୁ ପଡ଼େ। ପଇସା ପତ୍ର ହୀନ ହେତୁ ବଡ଼ ମେଡ଼ିକାଲକୁ ନେଇପାରିଲିନି। ଆଉ ଏବେ ମୁଁ କ'ଣ କରିବି, କିଛି ବୁଦ୍ଧି ଦିଶୁନି। ମୋ ପିଲାକୁ ଧରିକି କୁଆଡ଼େ ଯିବି, କୁଆଡ଼େ ରହିବି, କେମିତି କ'ଣ କରିବି? ଏ ବୁଢ଼ା ବୟସରେ ସିଏ ଆମକୁ ପାଳିବା କଥା, ଏବେ ଆମେ ତା ପାଇଁ ତାକୁ ପାଳୁଛୁ। କେମିତି ସରକାରଙ୍କୁ ମୁଁ ମୋ ଗୋଡ଼ ହାତ ମୁଠିଆ ମାରିକି କହୁଛି, ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ, ଟିକେ ସହାୟତା କରନ୍ତୁ। ଆମେ ବୁଢ଼ା ବୁଢ଼ୀ କେମିତି ବଞ୍ଚିବୁ, କେମିତି ଇଏ କରିବୁ? ତା ସିଏ ବଞ୍ଚିଲେ ଆମେ ବଞ୍ଚିବୁ, ନହେଲେ ମରିଯିବୁ। ଏତିକି ଅନୁରୋଧ କରୁଛି। ଆଜ୍ଞା, ପରିଚୟଟା କୁହନ୍ତୁ। ମୁଁ ଏଇ ଆଙ୍କୁଲା ଗ୍ରାମର ରାଧାଶ୍ୟାମ ବାରିକ। ମୁଁ ସନ୍ତୋଷର ବଡ଼ ବାପା ହେବି। ମୁଁ ଜଣେ ସରକାରୀ କର୍ମଚାରୀ, ଅବସର ନେଇଛି। ଆକ୍ଚୁଆଲି ସନ୍ତୋଷର ଅବସ୍ଥା ଅତି ଖରାପ। ଏବାଉଟ୍ 2003ରୁ ଆର ରୋଗଟା ଆରମ୍ଭ ହେଲାଣି। ସେତେବେଳକୁ ସେ ପ୍ରାଥମିକ ଚିକିତ୍ସା କରୁଥିଲା। ମୋ ଜାଣିବାରେ ସେ ଆମର ବାଲୁଗାଁ ସିଏଚ୍ସିରୁ ମେଡ଼ିସିନ ଖାଇଛି, ଆଉ ଆମର ସରପଞ୍ଚ ପ୍ରାକ୍ଟିସ୍ କରୁଥିଲେ ସେ ହୋମିଓପାଥି, ତାଙ୍କଠୁ ବି ଖାଇଛି। କିନ୍ତୁ ଆର୍ଥିକ ଅବସ୍ଥା ଦୃଷ୍ଟିରୁ ସେ କୌଣସି ଉପରକୁ ଆଉ ଯାଇପାରିଲାନି କି ପିଲାର ଚିକିତ୍ସା କରିପାରିଲାନି। ଆଉ ସେ ପୁରୀ ଆୟୁର୍ବେଦିକ ଗବେଷଣା କେନ୍ଦ୍ରରୁ ମେଡ଼ିସିନ ଖାଇଛି, ଭୁବନେଶ୍ୱର ହୋମିଓପାଥିକ ରିସର୍ଚ୍ଚ ଷ୍ଟେସନରୁ ବି ମେଡ଼ିସିନ ଖାଇଛି। ସେସବୁ ଥକିଗଲା ଯେତେବେଳେ, ଭଲ କିଛି ନହେଲା। କିନ୍ତୁ ସିଏ ଆଉ ପାରିଲାନି। କହିଲା ନା, ଏତେ ପରିଶ୍ରମ କଲି, ଏତେ କଷ୍ଟ କଲି, ମୁଁ କିଛି ଭଲ ହେଇପାରିଲାନି। ଆଉ ସନ୍ତୋଷ ହିଁ ଏଇ ଆମ ଅଇଁଠିର ବଡ଼ ପୁଅ। ସେ ହିଁ ରୋଜଗାର ଥିଲା। ସେଲୁନ୍ଟିଏ କରିକି ଯାହା ପଇସା ଆଣୁଥିଲା, ସେଥିରେ ଚଳୁଥିଲେ। ସେ ପଡ଼ିଯିବାଠୁ 10-12 ବର୍ଷ ହେଲା ସିଏ ଆଉ କିଛି କରିପାରୁନି। ତା ପାଖରେ ବି ଆର୍ଥିକ ଅବସ୍ଥା କିଛି ନାହିଁ। ତେଣୁକରି ସରକାର ବା ବେସରକାରୀ ସଂସ୍ଥା ଯଦି କିଛି ତାକୁ ସାହାଯ୍ୟ କରନ୍ତେ, ସେ ଆଟଲିଷ୍ଟ ତା ପୁଅଟାକୁ ଭଲ କରିପାରନ୍ତା ଏବଂ ସେ ସୁରୁଖୁରୁରେ ଚଳିପାରନ୍ତେ। ବ୍ୟୁରୋ ରିପୋର୍ଟ, ଖୋର୍ଦ୍ଧା ଟିଭି।